ଜିତୁ ଯଦି ଦେଖାଯାଏ ଆପଣ ସବୁବେଳେ ଶିବଙ୍କ ପାଇଁ ଗୀତ ଲେଖନ୍ତି, କାହିଁକି ଏମିତି ମାନେ ପ୍ରଥମରୁ ହିଁ ଏମିତି କିଛି ମନସ୍ଥ କରିଥିଲେ ଯେ ଶିବଙ୍କୁ ନେଇକି ଗୀତ ଲେଖିବେ? 2020ରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୋର ନର୍ମାଲ କଭର ସଙ୍ଗ କରୁଥିଲି, ତ ଗୋଟେ ବର୍ଷ କଲି, ବଟ୍ ସେତିକି ଭଲ ରେଜଲ୍ଟ ନଥିଲା ଓକେ ୟୁଟ୍ୟୁବରେ। ଦେନ୍ 2021 ମୁଁ ଭାବିଲି କି କିଛି ନୂଆ କରିବା, ତ ଦେନ୍ ମୋର ପ୍ରଥମ ଗୀତ ଭୋଲେନାଥ ତେରା ସାଥ, ସେଟାକୁ ମୁଁ ପ୍ରଥମ ଥର ନିଜେ ଲେଖିଲି। ଆଣ୍ଡ ସେ ଗୀତରେ ମୋ ଭଉଣୀ, ଛୋଟ ଭଉଣୀ ଆଉ ମୋ ପୁତୁରା ତାକୁ କାଷ୍ଟ କଲି ଆଚ୍ଛା ଏବଂ ଭିଡ଼ିଓଟି ଗୋଟେ କ୍ରିଏଟ୍ କଲି ଗୀତ ସହିତ। ଦେନ୍ ସେ ଗୀତଟି ଫାର୍ଷ୍ଟ ଗୋଟେ ମାସରେ 1 ମିଲିୟନ୍ ଭ୍ୟୁଜ୍ ଗଲା। ଓକେ ଦେନ୍ ମୋତେ ଇନରଲି ଫିଲ୍ ହେଲା କି ଭଗବାନ ଚାହୁଁଛନ୍ତି କି ମୁଁ ବଲିଉଡ଼ର ହିନ୍ଦୀ ଟ୍ରାକ୍ ନ ଗାଏ ହଁ ଆଉ ହଁ ଶିବଙ୍କ ଉପରେ ହିଁ ଗୀତ କରେ। ଗୀତ କରେ ଦେନ୍ ସେଟା ହେଲା ପରେ 2021 ହିଁ ଜାନୁଆରୀ 14ରେ, ସରି ଜୁଲାଇ 14ରେ ଆଉ ଗୋଟେ ଗୀତ କ୍ରିଏଟ୍ କଲି, ମେରି ପଗଲି କୁ ଜାନା କେଦାରନାଥ। ସେ ଗୀତ ଗୋଟେ ମାସରେ 10,000 ଇନଷ୍ଟାଗ୍ରାମରେ ରିଲ୍ କରିଥିଲା ଏବଂ ଟ୍ରେଣ୍ଡରେ ଆସିଥିଲା। ଦେନ୍ ମୋତେ ଲାଗିଲା କି ଏଇଥିରେ ହିଁ ମୋର ଜର୍ନି ଅଛି। ଦେନ୍ ସେବେଠୁ ମୁଁ ମହାଦେବଙ୍କର ଉପରେ ହିଁ ଗୀତ ଲେଖିଲି। ଏ ଗୀତ ଯେତେବେଳେ ବର୍ତ୍ତମାନ ଏତେ ଲୋକପ୍ରିୟ ହେଇଗଲାଣି, ୟା ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅନ୍ୟ ଡିରେକ୍ଟର ମାନଙ୍କର, ପ୍ରଡ୍ୟୁସର ମାନଙ୍କର, ରାଇଟର ମାନଙ୍କର ନିଶ୍ଚିନ୍ତ କଲ୍ ଆସିଥିବ? ବହୁତ ଜଣ କଣ୍ଟାକ୍ଟ ଖୋଜନ୍ତି, କିଏ ସିଙ୍ଗର, କିଏ ହଁ ଗାଇଛନ୍ତି, କିଏ ତାର କମ୍ପୋଜ୍ କରିଛନ୍ତି, ସମସ୍ତେ ହଁ ଖୋଜନ୍ତି, ତ ଆସିଛି କଲ୍ ହଁ ମେସେଜେସ୍ ବହୁତ ଆସିଛି ଏବେ ଯାଏଁ। ଆସିଛି। ଗୋଟେ ଗଜଲ ଶୁଣିବା। ଆଜିରୁ ଉଠ କର ଅବ କହାଁ ଯାଏଗା, ଆଜିରୁ ଉଠ କର ଅବ କହାଁ ଯାଏଗା, ଯାହାଁ ଯାଏଗା ହମେଁ ପାଏଗା, ଆଜିରୁ ଉଠ କର ଅବ କହାଁ ଯାଏଗା। ଭଏସକୁ ସେତିକି ମାର୍ଜିତ କରିବା ପାଇଁ ଭଗବାନଙ୍କ ତ ଗୋଟେ ଅବଦାନ ଥାଏ, ଭଗବାନ ଯାହାକୁ ସେଇଭଳିଆ ଭଏସ ଦେଇଛନ୍ତି, କିନ୍ତୁ କେତେ ରିଆଜ କରିବା ପାଇଁ ପଡ଼େ, କେତେ ଭଏସକୁ ଫିଟ୍ ରଖିବା ପାଇଁ ପଡ଼େ। ଇଚ୍ଛା ଉଠି ହଉଥିବା ଆଇସକ୍ରିମ ଖାଇବା ପାଇଁ ଖାଇପାରିବେନି, ଖାଇବାରେ କୋଲ୍ଡ ଡ୍ରିଙ୍କସ? ବିଲକୁଲ କଣ୍ଟ୍ରୋଲ କରେନି ମୁଁ, ସବୁ ଓକେ ଜିନିଷ ଖାଇଦିଏ। ଆଚ୍ଛା ବହୁତ ଗାଳି ଶୁଣେ ଜିନିଷ ପାଇଁ, ମତେ ବହୁତ କୁହନ୍ତି ଖଟା ଖାଇବାର ନାହିଁ, ଥଣ୍ଡା ଜିନିଷ ଖାଇବାର ନାହିଁ, କିନ୍ତୁ ହୁଏନି। କିନ୍ତୁ ବହୁତ କଷ୍ଟ ଭଏସ କୁ ପ୍ରିପାରେସନ, କାହିଁକି ନା ଯଦି ଆମେ ଭଏସ କୁ ପ୍ୟାମ୍ପର ନ କରିବା, ଆମକୁ ଯେତେବେଳେ ଦରକାର ପଡିବ ସେ କେବେ ବି ଆମ ସାଥ ଦବନି। ଥିଲେ ଅଙ୍କିତା, ଆପଣ ଏବେ ପାଠ ପଢୁଛନ୍ତି, ଆଗକୁ ବାଇ ପ୍ରଫେସନ ଗୀତକୁ ନା ଅନ୍ୟ କିଛି କରିବା ପାଇଁ ଇଚ୍ଛା ଅଛି? ଏବେ ପାଇଁ ତ ଗୀତ ହିଁ ସବୁକିଛି ଅଛି। ଷ୍ଟାର୍ଟିଂରୁ ପିଲାଦିନରୁ ଦିଟା ଯାଙ୍କକୁ ମୁଁ ସେମ୍ ଲେଭେଲରେ ରଖିଥିଲି, କାହାକୁ ଓକେ ପ୍ରାଇମେରୀ ସେକେଣ୍ଡାରୀ କରିନଥିଲି, ଦିଟା ଯାଙ୍କ ଠିକରେ ମେଣ୍ଟେନ୍ ହେଇଥିଲା। ତ କୋଉଠି ନା କୋଉଠି ଏବେ ଟିକେ ପାଠଟା ଇଏ ହେଇଯାଇଛି, କିନ୍ତୁ ଆସିଯିବ, ସେଟା ବି ଆସିଯିବ। ଘରେ କିନ୍ତୁ ଘରେ ଲୋକ କେତେ ଖୁସି, ବୋଧେ ଆଜି ମୋ ପ୍ୟାରେଣ୍ଟସ ପ୍ରାଉଡଲି କହିପାରିବେ ଯେ ଆମ ଅଙ୍କିତାର ପ୍ୟାରେଣ୍ଟସ। ହଁ ନିଶ୍ଚିତ ଭାବରେ। ଏଠି କମ୍ପୋଜ୍ କଲାବେଳେ ଅଲଗା କୌଣସି ଟ୍ରାକରେ ମୁଁ ଯାଉଛି ଆଉ ସେଇଟା କାହାକୁ କପି ହେଇଯାଉଥିବ, କୋଉ ଗୀତକୁ ଯଦି କପି କରୁଥିବ ତାହେଲେ ହୁଏତ ପରେ। 2ଟା ଗୀତ ମୁଁ ପ୍ରିପେୟାର କରିଥିଲି ଶିବରାତ୍ରି ପାଇଁ, ଓକେ ବଟ୍ ଫାର୍ଷ୍ଟ ଆକାଶର ଶୁଣିଲେ 2ଟା ଗୀତ ସେ ରିଜେକ୍ଟ କରିଦେଲେ, ଏ ଗୀତ ବି କରନ୍ତୁ ନା, ଏ ଗୀତ ବି କରନ୍ତୁ। ଆଟ୍ ଆଚ୍ଛା ଫାଇନାଲ ଏ ଗୀତ ମୁଁ କହିଲି ସାର୍ଙ୍କୁ ହାତ ଯୋଡ଼ିକି, କହିଲି ସାର୍ ଇସ୍କୁ କରିଦେଇଛି ସାର୍, ହଁ କାହିଁକି ମତେ ଲିରିକ୍ସ ରେ ଟିକେ ମତେ ଲାଗୁଥିଲା। ପ୍ଲସ ଯେତେବେଳେ ଝିଅର ଭଏସ କୌଣସି ଆସେ, ଲାଇକ ଆପଣ ଗୋଟେ ଗୀତ ଶୁଣିବେ, ପୁଅ ଆଉ ଝିଅର ଯେତେବେଳେ ଟିକେ ଭଏସ, ସ୍ୱିଟନେସ ବଢି ହଁ ଯାଏ, ସୁଇଟନେସ ଆସିଯାଏ, କାହିଁକି ମୋର ଭଏସ ଗୋଟେ ଫ୍ଲୋରେ ଅଛି, ହଁ ଗୋଟେ ଅଙ୍କିତାଙ୍କୁ ଯେତେବେଳେ ଭଏସ ଆସିବ, ଆପଣଙ୍କୁ ଲାଗିବ କି ସତରେ ପାର୍ବତୀକୁ ନେବାକୁ ଶିବ ଆସିଗଲେ। ଗୋଟେ ଲେହେରେ ହଁ ଆସିଲା ଭଳିଆ ଲାଗେ। ହଁ ଟିକେ ଲାଷ୍ଟ ଗୀତ, ଗୋଟେ ସୁନ୍ଦର ଗୀତ ଉଭୟଙ୍କ ଭଏସ ରୁ ଶୁଣିବା। ଏକ ଲମ୍ହା ସୋ ସୱାଲ ସୋମେ ବସ ଶିବ କା ଖୟାଲ, ଏକ ଲମ୍ହା ସୋ ସୱାଲ ସୋମେ ବସ ଶିବ କା ଖୟାଲ, ଜୟା ଜୟା ମହାକାଲ, ଜୟା ଜୟା ମହାକାଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।